ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆପଣ ତ ଥମ୍ବନେଲ୍ ଦେଖିକି ନିହାତି ଜାଣିପାରିଥିବେ ଆଉ ଟାଇଟେଲରେ ଆଜିର ଯେଉଁ ଭିଡ଼ିଓଟା କେଉଁ ବିଷୟରେ ଅଛି। ତ ନିହାତି ଇମର୍ଜେନ୍ସି ଭିଡ଼ିଓ, ଆପଣମାନେ ଦେଖନ୍ତୁ ଆଉ ଆପଣମାନଙ୍କର ଗ୍ରୁପରେ ସେୟାର କରିଦିଅନ୍ତୁ, ତାକି ଏଇ ଭିଡ଼ିଓଟା ବିଷୟରେ ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଆମେ ଯେଉଁ ଡେଲି ପୋଷଣ ପାଇଁ କାମ କରୁଛନ୍ତି, ତା'ର ଆକାଉଣ୍ଟକୁ ଏବେ ଆମର ପଇସା ଆସିଯାଇଛି। ତ ଆପଣମାନେ ନିହାତି ଆପଣମାନଙ୍କର ମୋବାଇଲରେ ମେସେଜ୍ ଚେକ୍ କରନ୍ତୁ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ, ଆପଣମାନଙ୍କର କେତେ ମାସର ପଇସା ଆସିଛି। କାହାର ଗୋଟେ ମାସର ପଇସା ଆସିଛି ତ କାହାର 2 ମାସର ପଇସା ଆସିଛି, କାହାର 3 ମାସର ପଇସା ଆସିଛି। ତ ଯିଏ ପ୍ରତ୍ୟେକ ମାସରେ ଠିକ୍ ଠିକ୍ କାମ କରୁଛନ୍ତି, ସେଇମାନଙ୍କର ପ୍ରତ୍ୟେକ ମାସର ପଇସା ଅଛି। ଯାହାର ଯେଉଁଠୁ ବାକି ଅଛି, ତ ଆମ ବ୍ଲକରେ କାହାର 500 ଆସିଛି ତ କାହାର 1000 ଆସିଛି, କାହାର 1500 ଆସିଛି, ଏମିତି ହେଇକି ଆସିଛି। ଏଥିରେ ଅଫିସ୍ ବାଲା କିଛି ବି କରିପାରିବେନି। ଆମେ ଯେମିତି ଆମର କାମ କରୁଛନ୍ତି, ସେଇ ଅନୁସାରେ ଆମର ପଇସା ଆସିବ। ତ ଏବେ ଆମେ ଜାଣିବା, ଆମର କେଉଁ କେଉଁ କାମ କଲେ ଆମର ପ୍ରତ୍ୟେକ ମାସରେ ଠିକ୍ ଭାବରେ ପଇସା ଆସିବ। ତ ପ୍ରଥମେ ଆମେ ଆମର ଯେଉଁ ଡେଲି ଟ୍ରାକିଂ କରୁଛନ୍ତି, ସେଇ କାମ ଆମେ ଡେଲି ସେଣ୍ଟର ଓପନ୍ କରିବା, ଆମର ହୋମ୍ ଭିଜିଟ୍ ପକାଇବା, ଆମର ମର୍ଣ୍ଣିଂ ସ୍ନାକ୍ସ ପକାଇବା, ପ୍ରି ସ୍କୁଲ୍ ଆଟେଣ୍ଡାନ୍ସ ପକାଇବା ଆଉ ହଟ୍ କୁକ୍ ମିଲ୍ ପକାଇବା। ତ ୟାକୁ ତ ଆମର ପ୍ରତ୍ୟେକ ଦିନ ଅଙ୍ଗନବାଡ଼ି ସେଣ୍ଟର ଯେତେ ଦିନ ଖୋଲା, ତାକୁ ସବୁଦିନ ଆମେ ପକାଇବା। ଆଉ ଗୋଟିଏ କାମ, ଆମର ହୋମ୍ ଭିଜିଟ୍ ଯେଉଁଦିନ ଅଛି ଯାହା, ତାକୁ ବି ପକାଇବା। ଆଉ ଆମର ଅଛି ଯେଉଁ ଟିଏଚ୍ଆର୍, ପ୍ରତ୍ୟେକ ମାସର 1 ତାରିଖ ଯେଉଁ ଟିଏଚ୍ଆର୍ଟା ଆମେ ବାଣ୍ଟୁଛନ୍ତି, ତ ଟିଏଚ୍ଆର୍ଟା ବି ଆମେ ତାକୁ ମାନେ 1 ତାରିଖରେ ତାକୁ ଆମେ ପକାଇବାକୁ ପଡ଼ିବ। ଆଉ ଆମର ଯେଉଁ ଭିଏଚ୍ଏସ୍ଏନ୍ଡି କରୁଛନ୍ତି, ଆମର ଯେଉଁ ସିବିଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ, ଆଉ ଆମର 5 ଟୁ 10 ତାରିଖ ଭିତରେ ସମସ୍ତ ଓଜନ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ତ ଏଇ ଏଇ କାର୍ଯ୍ୟକ୍ରମ ଯେଉଁମାନେ ମାସ ସାରା ଦିଦିମାନେ ସମସ୍ତ କାର୍ଯ୍ୟକ୍ରମ କରିଛନ୍ତି, ତ ସେଇମାନେ ପ୍ରତ୍ୟେକ ମାସରେ 500 ଟଙ୍କା ଲେଖା ପାଇବେ। ଆଉ ଯଦି ଏ କାମ ସବୁ ଆପଣମାନେ ଠିକ୍ ଭାବରେ କରିନଥିବେ, ତ ନିହାତି ଆପଣମାନଙ୍କର ଯେଉଁ ଯେତିକି କାମ କରିଥିବେ, ସେଇ ଅନୁସାରେ ପଇସା ଆସିବ। ତ ସେଥିପାଇଁ ଆମ ବ୍ଲକରେ ବି କାହାର 3 ମାସର ପଇସା ଆସିନି। କିନ୍ତୁ 3 ମାସର ପ୍ରକୃତରେ ଯେଉଁମାନେ ଠିକ୍ ଭାବରେ କାମ କରିଛନ୍ତି, ତ ସେଇମାନଙ୍କର 1500 ଟଙ୍କା ଲେଖାଏଁ ଆସିଛି। ଆଉ ଯେଉଁମାନେ ଠିକ୍ରେ କାମ କରିନାହାନ୍ତି, କାହାର 500, କାହାର 1000 ଟଙ୍କା ଆସିଛି। ତ ନିହାତି ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ନିହାତି ଆପଣମାନଙ୍କର ମେସେଜ୍ ଚେକ୍ କରନ୍ତୁ ଆଉ କିମ୍ବା ଯାଇକି ଆପଣମାନଙ୍କର ବ୍ୟାଙ୍କରେ ଖାତା ଅପ୍ ଟୁ ଡେଟ୍ କରନ୍ତୁ, କେତେ ପଇସା ଆସିଛି ଆପଣମାନେ ଜାଣିପାରିବେ। ତ ମୁଁ ତ ଏ ବିଷୟରେ ଆଗରୁ ବହୁତ ସାରା ଭିଡ଼ିଓ ଆଣିଛି ଯେ ଆଗରୁ ଆମେ ପୋଷଣ ଟ୍ରାକର ପାଇଁ କ'ଣ କ'ଣ କାମ କେଉଁ ସମୟରେ କରିବା କଥା। ଯଦି ଦେଖିନାହାନ୍ତି, ନିହାତି ଅଲ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ। ମୁଁ ସବୁବେଳେ ପ୍ରତ୍ୟେକ ମାସ 1 ତାରିଖଠୁ ହିଁ ଆରମ୍ଭ କରିଦିଏ ଯେ ଏଇ ଏଇ କାମ ମାସ ଆରମ୍ଭରୁ ହିଁ ଆପଣମାନେ କରନ୍ତୁ। ତ ଏମିତି ଶୁଣିକି ବି ପିଲାମାନେ କରୁନାହାନ୍ତି, ଢିଲା ମାରୁଛନ୍ତି। ଏବେ ଅନଲାଇନ୍ ଅନୁସାରେ ସିଆଡ଼ୁ ସେମାନେ କାମ ଦେଖିକି ପଇସା ପଠାଇ ଦେଉଛନ୍ତି। ଏଥିରେ ଅଫିସ୍ ବାଲା କିଛି ବି କରିପାରିବେନି। ଅଫିସରେ କହିଦେଇଛନ୍ତି, ତୁମେ ଯେମିତି କାମ କରିବ, ସେମିତି ତୁମର ଇଆଡ଼ୁ ମାସ ମାସକୁ 500 ଟଙ୍କା ଲେଖାଏଁ ଆସିବ। ତ ଏମିତି ସବୁ ପିଲା ଜାଣିକି ବି ବହୁତ ସାରା ଭୁଲ କରିଛନ୍ତି। ଆମ ବ୍ଲକରେ ବହୁତ ସାରା ସେକ୍ଟରରେ ଏମିତି ହେଇଛି। ତ ଏମିତି କେବେ ବି ଆପଣମାନେ ଭୁଲ କରନ୍ତୁନି, ଯାହାଦ୍ୱାରା ଆପଣମାନଙ୍କର ଯେଉଁ ମାସକୁ 500 ଟଙ୍କା ଲେଖା ଅଛି, ଆପଣମାନେ ହରେଇ ବସିବେ। ତ ନିହାତି ଚେକ୍ କରିକି ଆପଣମାନେ କମେଣ୍ଟ ବକ୍ସରେ ରଖିବେ ଯେ କେତେ ଟଙ୍କା ଆମର ଆସିଛି, ତ ଆଉ କେଉଁ କେଉଁ ମାସର ପଇସା ଆସିଛି। ନିହାତି ଆପଣମାନେ ଆଉ କେଉଁ ବ୍ଲକରୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି ଆଉ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ ରଖିବେ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।